एसोसिएट स्पॉन्सर ICL फिनकॉर्प लिमिटेड वर्तमान ओडिसा रे। नमस्कार, प्रश्नकाल को स्वागत करुछु मु शांति भूषण। आज प्रश्नकाल प्रसंग रहिछ जन आक्रोश। सारा राज्य में ममिता मेहर हत्या प्रसंग रे कैप्टन दिव्यशंकर मिश्र इस्तफा दाबी रे ओडिसा उठुची पड़ुछि। गोटे पटे रास्तार विरोधी गर्जन, किंतु अन्य पटे मंच रे कैप्टन दिव्यशंकर मिश्र को बीजेडी सुप्रीमो को आशीर्वाद। आज यही प्रसंग रे हमर आलोचना जे बीजेडी मुखिया की वार्ता देवाई चाहते राज्यवासी को। गोटे पटे जन आक्रोश बढ़ुची, किंतु अन्य पटे जहां ना अभियोग कोल नवे कौन वार्ता दौरान बीजेडी मुखिया। आम सहित जो मैंने सामिल हे परिचय कर दूसरी मो सहित रोचान गोलक महापात्र, बीजेपी राज्य साधारण संपादक ज्ञानदेव बेहरा, पीसीसी मुखपात्र एवं संदीप महापात्र वरिष्ठ आईनजीवी, समस्त को स्वागत करुच्छे आलोचना को। गोलक बाबू, प्रथम आपण सारा राज्य में आपण दल आंदोलन करुच्ची, 314 ब्लॉक रे रणहुंकार दौछि बीजेपी कैप्टन दिव्यशंकर मिश्र इस्तफा दाबी रे, बहिष्कार दाबी रे, सीबीआई तदंत दाबी रे, ममिता मेहर हत्या प्रसंग रे। किंतु एपटे आपण देखिले जे जो चर्चा होउथिला मुख्यमंत्री द्वंद्वरे थिले कौन करिवे, शेषरे निष्पत्ति नेले कैप्टन को कोळेइ नेबे, सेही मंच रे पाखरे बसेले। एहा द्वारा आपण को लागुछि मुख्यमंत्री जो वार्ता देले ये विरोधी आंदोलन प्रति शक्त चापुड़ा नुहे कि? नहीं, बिल्कुल नुह। आमर जो आंदोलन थिला से आंदोलन प्रति आकु आमे चापुड़ा बोली कहिबुनी। आमे गोटे कथा कहिबू जे राज्यर मुख्यमंत्री जो गोटे छद्म चेहरा निजर देखेकिर रखिथिले, या पूर्ववर्ती पाळी मानकर आपण देखिबे जे गोटे छद्म चेहरा देखेथिले, जहां ना आसुथला ताकु बाहर कर दउथिले एवं निजर भावमूर्ति देखौथिले जे मु भारी स्वच्छ भावमूर्ति लोक, मु एसब कथा को ग्रहण करे नाही। किंतु किछि दिन परे पुनी सेई मानकु कोळेइ नउथले। आपणकर प्रदीप महारथी कथा कहंतु बा अन्य मंत्री मानक कथा कहंतु, गोटे धरा पड़ु नथिले। एथर स्पष्ट भावरे ओडिसार मुख्यमंत्री ओडिसा बासी को आगरे धरा पड़ि जाइचंती। अच्छा, आ विशेष करि दिव्यशंकर मिश्र घटना रे पूरा पूरी से छंदी हे जाइचंती। कोठी ना कोठी ओडिसा बासी को से वार्ता दबा को चाहिले जे दिव्यशंकर मिश्र एकुटिया दोषी नुहंती, तांको सांगेरे मुख्यमंत्री दफ्तर ओडिसार अनेक मंत्री एवं स्वयं मुख्यमंत्री निजे एथिरे जड़ित अछंती, ताहार प्रमाण से आज देले। जदि भाभी नियंतु तांकर कोनोसी दोष भी न थांता, एते बड़ जन आक्रोश समय रे अच्छा मुख्यमंत्री तांको स्टेप डाउन करबा को कहि पारि थांते, अंततः पक्षे आज सभा को नबा पई मना करि पारि थांते। किंतु एते भय दिव्यशंकर मिश्र को, दिव्यशंकर मिश्र पाखे कौन कौन सब वीडियो अच्छी, प्रमाण अच्छी, तथ्य अच्छी, से जो मुख्यमंत्री निजर चेहरा बचेवाई विभिन्न समय रे विभिन्न मंत्री मान को बाहर करुले, आज से मुख्यमंत्री निजे निज मंच दिव्यशंकर मिश्र को बसई कि रखिले, तेणु एथुरु स्पष्ट वार्ता से देले ओडिशावासी को जे केवल दिव्यशंकर मिश्र नाहंती, मोर एंटायर मंत्रिमंडल अच्छी। अच्छा, मोर पूरा मुख्यमंत्री ऑफिस अच्छी, मु अच्छी, पूरा पूरी भाव रे वार्ता देले कौन जिनस अच्छी दिव्यशंकर मिश्र पाखे। जदि से दिव्यशंकर मिश्र को बाहर करते दिव्यशंकर मिश्र तांकर मुखा खोली दे था, आज दिव्यशंकर मिश्र तांको ब्लैकमेल करिसन आज जहाँ अनुभव है। अच्छा, इत्ते विरोध सत्वे सारा ओडिसा रे 314 ब्लॉक रे विरोध हबा सत्वे आज जाईकिरे मुख्यमंत्री से कोन थिला एमिति? गोला बाबू, आपण जो कथा कहउछंती दिव्यशंकर बाबू को पाखरे एमिति कोन थिला जेसे ब्लैकमेल करे मुख्यमंत्री को? गोला बाबू, आपण सुनि पाले? देखंतु मु तो आपनकु गोटिए कथा कहली जे निश्चित भावरे दिव्यशंकर मिश्रंक पाखरे किछि एभळी तथ्य प्रमाण अछि। अच्छा, सेई घटना को नेकिरि आमे जो अनुभव करुथुलु जे राज्य सरकारंकर हेलिकॉप्टर रे जाउचंती आईन मंत्री सेठी कि गोटे प्राइवेट स्कूल लो फंक्शन करबा पई, प्राइवेट स्कूल लो फंक्शन करबा पई गोटे हेलिकॉप्टर भुवनेश्वर आपनको नेकि जिबे लक्ष लक्ष टा खर्च करबे। अच्छा, एवं सेठी जाईकिर आपण दिव्यशंकर मिश्र को कहिबे जे एटा होची तांकर जीवन एवं प्राइवेट स्कूल टी को आपण विवेचना करले रेवेन्सा कॉलेज संगे, एवं दिव्यशंकर मिश्र कहुथिले जे एठी कि आसिले मोर जौवकत्व फेरी आसे,
ये सबू कथा को जदि आपण देखिबे केवल दिवशंकर मिश्र नुह केवल प्रताप जेना नुह एथिरे आउरी बहुत लोक जड़ित अछंती तांकर वीडियो हुए तो दिव्यशंकर मिश्र पाखे अच्छी तेणु सी समस्त को डरा मत तुम स्टेप डाउन कर बजार में छाड़देवी पूरा सरकार फसवे जो अभियोग कैप्टेन दिव्यशंकर मिश्र पाखे किसी सांघातिक तथ्य अच्छी वीडियो अच्छी मुझे आउ थे आसूची आम सहित ज्ञानदेव बाबू अच्छा ज्ञानदेव बाबू जहाँ ये गोलक बाबू अभियोग कर ब्लाकमेल कले कैप्टेन कारण आप देखुए पूर्व बैठक गुड़िक सभा गुड़िक सरकारी सभा कथा कहतु मयूरभंज कैप्टेन को दूरे देले मुख्यमंत्री एमती कौन है जे ए सभार पाखक नहीं आसिले गोटे पटे आक्रोश आउ अन्यपटे आशीर्वाद गोटे पटे विरोधी आंदोलन एवं अन्यपटे मुखिया आशीर्वाद आ पछर कारण कौन रहस्य कौन वास्तव कथा हूँ मु गोलेख भाई कथा एकमत ये नुह जे मुख्यमंत्री की से ब्लैकमेल करिवार आवश्यकता पड़ी मुख्यमंत्री एत दिन परे दल को बुझिंट टीम की बुझिंट अच्छा जो एक वर्ष धरी मुख्यमंत्री गोटे फंपा कथा कहते आम गोटे गाउली शब्द थी ये बाघ ना फाग अच्छा प्रकृत में मुख्यमंत्री बाघ नुहंती फाग छेली जदि चुट्टी दाढ़ी बढ़ीज सीजे बाघर बड़ भाई फाग हो एक भूल जिनस तेणु नवीन बाबू जो कथा करती लोक जनप्रियता हासिल करते कौले मुझे शैडो ऑफ करप्शन केतले कहते मुझे जीरो टॉलरेंस किंतु एबे सी बुझीगले जे दिव्यशंकर एका नुहंती आम समस्ते आदर अच्छु तेणु मु मेंढा धो धो निर्बाल करिवा अपेक्षा मु वर्तमान सामना करी अच्छा मु वर्तमान ए विषय को माने जोटा कहते डिफेन्स देवी तेणु मोर मन अच्छे तीन वर्ष साढ़े तीन वर्ष तले दाम बाबू जो मंत्री थे से गोटे कथा कही आम कमल भितर केते बाड़ उपाड़ा अच्छा तेणु ये कथा समस्ते जानते ओडिशार जनसाधारण जानते जे के नष्ट चरित्र लोक ताकि भर्ती होती सीए प्रशासन भितर हूँ शासन भितर हूँ तेणु दिव्यशंकर मिश्र ब्लाकमेल कर बड़े कथा नुह मुख्यमंत्री एत दिन पर आखि खोली दल नहीं सी देखी जे मोर तो समस्ते मुतुरी आलो मुतुरी शोवा तू तो मुतुरी मु तो मुतुरी हेस कहीं धोवा तेणु आम मिलीमिशिकी आम डिफेन्स दवा तेणु आम आपको सामना करवा तेणु मु जन को विदा कर मानने पक्षपाती ना मुझे सामना करी ये हूँ मुख्यमंत्री एत दिन पर राजनीतिक चरित्र धरा पड़ी कहीं सीए प्रकृत से नुहति सी निजे कौन समस्त जानते कहीं जेहेतु सी 54 वर्ष ओडिशा आसिले तांकर अतीत लोक जानी नथिले एवं से भी आज ओडियांक संगे मिसी नांती तांकर प्रकृत चरित्र लोक बुझी पारि नांती जो माने बुझी चंती जेतले से मुह खोली छथि तांकु से आउट कर दे चंती अच्छा तेणु केवल किछि तांक पाखरे ई जो घरै चाकरक भुलिया गुटे एडमिनिस्ट्रेशन से चलै चंती आपन को बारंबार कहिछि आपन टीवी रे भी कहिछि जे जहाँ को आम बाचस्पति कहचु सी भी निजे कहते मुझे विजु परिवार चाकर ये कथा को मुझे दोहरवाई चाहे ना ओडिशावासी पाखे तेणु दिव्यशंकर मिश्र इतने जड़े किंतु मुख्यमंत्री कौन एपर्तंत बुझे जे ममिता मेहर हत्याकांड पचर को मान अच्छा मुख्यमंत्री बुझी ना बुझाप चेष्टा करना ज्ञानदेव बाबू आप जो कथा कहते मुख्यमंत्री बुझी ना प्रकृत घटना कौन बा बुझाप चेष्टा करना मुझे पाक आउ थे आसूँ संदीप बाबू आम सहित अच्छा संदीप बाबू ये कलाहांडीर इश्यू ये वर्तमान एक बड़ इश्यू राज्यर बड़ इश्यू आपको नहीं छात्र आंदोलन तेजुची और दिल्ली पर्यंत आंदोलन गला एपण को कौन लगुच ये केमी आग को क्यों मोड़ नहीं पारे देखो जो हिसाब से मसे काल धरी ये इश्यूटा बाहर जनमाध्यम बहुत सोशल मीडिया रे बाबद चर्चा चलते निश्चित रूप से ये इश्यू बड़ रूप धारण कर किंतु जो वकिल हिसाब से मत बहुत संदेह हो आज मुख्यमंत्री जो हिसाब से जगह देले भवानीपाटन गत एक मस धरी जो भाव में अनुसंधान इन्वेस्टिगेशन सो कॉल्ड इन्वेस्टिगेशन चलती पुलिस द्वारा मत बेले बेले लगे आपण मैंने मन रखे दिल्ली में यह भाया गोटे कांड होता जेसिका लाल फिल्म भी बनी था नो नो वन किल्ड जेसिका तो मत बेले बेले लगे कल की कहानी कि नो वन किल्ड ममिता जदि भी सब प्रकार प्रमाण थिला
ଯଦି ବି ଯିଏ ମୁଖ୍ୟ ଆରୋପୀ ତାଙ୍କୁ ଆପଣ କହୁଛନ୍ତି ତାକୁ ଆପଣ ଗିରଫ କଲେ, ଆଠ ତାରିଖ ଦିନ ଗୋଟେ ମାମଲା ରୁଜୁ କରାଯାଇଥିଲା ସେଟା କଲେନି, ଶେଷରେ ସେ ଝିଅର ବାପା ମା ଯାଇକି ଗୋଟେ ଥର୍ଡ ନମ୍ବର ପୁଲିସ ଷ୍ଟେସନରେ, କିଏ ଗାଁରେ କରା ହେଲାନି, କିଏ ଗାଁରେ ସେ ସ୍କୁଲ ଅଛି, ତାପରେ ସେ ଗଲେ ସିନ୍ଦେକେଲା ତୁରେକେଲା ହେଇକି ତାଙ୍କର ଏଫଆଇଆର ରେଜିଷ୍ଟର ହେଲା। ଏଭଳିଆ ଗୋଟେ ଜଘନ୍ୟ ହତ୍ୟାକାଣ୍ଡରେ ଯେତେବେଳେ ଏଫଆଇଆର ରେଜିଷ୍ଟର ହୁଏ ଆଉ ଯେତେବେଳେ ଗୋଟେ ଆପଣ ସେ ଯୋଉ ଆସାମୀକୁ ଧରନ୍ତି, ପ୍ରଥମ କାମ ହେଲା ଆସାମୀକୁ ଜେରା କରିଲା ପରେ କିମ୍ବା ତାକୁ ହିରାସତରେ ରଖିଲା ପରେ ତାକୁ କୋର୍ଟ ଚାଲାଣ କରିବା। ତ କୋଉ ଉଦ୍ଦେଶ୍ୟରେ ଆପଣ ତିନି ଦିନ ଚାରି ଦିନ ଧରିକି କୋର୍ଟ ଚାଲାଣ କଲେନି? ତାପରେ ସେଇ ଆସାମୀ ଯାହାର ଗୋଟେ ଆଠ ଦଶ କିଛି ଦିନ ତଳେ ଗୋଟେ ସର୍ଜରୀ ହେଇଥିଲା, ଯାହା ଆମେ ଶୁଣିବାକୁ ଜାଣିବାକୁ ଚାହୁଁଛୁ ଗଣମାଧ୍ୟମରେ, ସେ କେମିତି ଗୋଟେ ଆଠ ଦଶ ଫୁଟର ଗୋଟେ ୱାଲ୍ ଇଟିଲାଗଡ଼ରୁ ସେ ମାନେ ଜମ୍ପ କରିକି ପଳେଇଲା, ଆଉ ତାକୁ ଆପଣ ଧରିଲେ କେମିତି? ସେ ଧରିଲା ଭିତରେ ଦି ତିନି ଦିନ ଭିତରେ ପୁଲିସ ଯାଇକି ସେ ସ୍କୁଲରେ ଖୋଳତାଡ଼ କଲେ। ପୁଲିସକୁ କଣ ସ୍ୱପ୍ନ ଆସିଥିଲା ଯେ ସ୍କୁଲ ଭିତରେ ସବୁ ଅଛି ନା? ଆସାମୀ ସେ ଭିତରେ ତାଙ୍କୁ କହିଦେଇଥିଲା, ପୁଲିସ ସବୁ ଘଣ୍ଟ ଘୋଡ଼େଇବା ପାଇଁ ଆସାମୀଠୁ ନେଇକି ସବୁ ପ୍ରମାଣ ନେଇକି ସେଟା ଖୋଳତାଡ଼ କଲେ, ଆଉ ଯେତେବେଳେ ଖୋଳତାଡ଼ କଲେ ସେତେବେଳେ କିଛି ଦେହବଶଂସ ମିଳିଥିଲା। ଆଉ ଏ ଭିତରେ ଆପଣ ଦେଖନ୍ତୁ ନା, ସେ ଆସାମୀ ମୁଖ୍ୟ ଆସାମୀର ମୋବାଇଲକୁ ଜବତ ହେଇଛି ନା, ଯୋଉ ଯାହାର ହତ୍ୟା ହେଲା ମମିତା ତାର ମୋବାଇଲ ଜବତ ହେଇଛି। ତ କୋଉ ଭଳିଆ ଆପଣ ଇନଭେଷ୍ଟିଗେସନ କରୁଛନ୍ତି? ତାପରେ ଓଡ଼ିଶା ପୁଲିସର ଯୋଉ ମୁଖିଆ ମାନେ ଆସିକି ଟିଭିରେ ଇଣ୍ଟରଭ୍ୟୁ ଦଉଛନ୍ତି ଯେ ଆମେ କେସ୍ଟା ସଲ୍ଭ କରିସାରିଛୁ, ଆସାମୀ ଗିରଫ ହେଇସାରିଛି, ଆଉ କେସ୍ର ଦି ଏଣ୍ଡ ହେଇଯାଇଛି ଗୋଟେ ହିସାବରେ ସେମାନେ ଆଜ୍ଞା। ବାକି କିନ୍ତୁ ଯୋଉ ଜିନିଷ ଗୁଡା ରହିଲା, ଯୋଉ ଜଣେ ମନ୍ତ୍ରୀଙ୍କ ଉପରେ ଆକ୍ଷେପ ହଉଛି, ଆଜ୍ଞା ଦେଖନ୍ତୁ ଆମେ ଜାଣିଛୁ ନିଆଁ ନଥିଲେ ଧୁଆ ହୁଏନି, କିଛି ତ କାରଣ ଥିବ। ଯୋଉ କଥା ଆପଣ କହୁଛନ୍ତି ଯେ ପୁଲିସ ମୂଳରୁ ଏ ମାମଲାକୁ ଚାପି ଦେବା ପାଇଁ ଉଦ୍ୟମ କରିଥିଲା, ଅଭିଯୁକ୍ତକୁ ଆତିଥ୍ୟ ଦେଇଥିଲା ପୁଲିସ, ଯେତେବେଳେ ପୁଲିସ ଉପରେ ଆଙ୍ଗୁଳି ଉଠିଲା ସେତେବେଳେ ପୁଲିସ ତଦନ୍ତକୁ ବାଟ ବଣା କରିବା ପାଇଁ ଉଦ୍ୟମ କଲା। ଯୋଉ କଥା ଆପଣ କହୁଛନ୍ତି ଯେ ତଦନ୍ତ କେବଳ ଏ ହତ୍ୟାକାଣ୍ଡ ଭିତରେ ସୀମିତ ନାହିଁ, ହତ୍ୟାକାଣ୍ଡ ଭିତରେ ପୁଲିସ ସୀମିତ ରଖିଛି, କିନ୍ତୁ ଆର ଯେଉଁ ଅନ୍ୟ ଦିଗ ଗୁଡ଼ିକ ଅଛି, ଯେଉଁ ଅଭିଯୋଗ ବିରୋଧୀ କରୁଛନ୍ତି ମନ୍ତ୍ରୀଙ୍କ ସମ୍ପୃକ୍ତିଠୁ ଆରମ୍ଭ କରି ଯୌନ କେଳେଙ୍କାରୀ ପର୍ଯ୍ୟନ୍ତ, ସେ ଦିଗରେ ପୁଲିସ ବର୍ତ୍ତମାନ ସୁଦ୍ଧା ଚୁପ୍ ଅଛି। ସନ୍ଦୀପ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ। ଗୋଲ ବାବୁ, ଯେଉଁ କଥା ଏଇଠି ଆପଣ ଯାହା କହୁଛନ୍ତି, କଂଗ୍ରେସ ଯାହା କହୁଛି, ପାଖାପାଖି ସମାନ, କିନ୍ତୁ ସେଥିରେ ଟିକିଏ ଭିନ୍ନତା ଅଛି ଯେ ମୁଖ୍ୟମନ୍ତ୍ରୀ ଏବେ ଦଳକୁ ବୁଝିଲେ, ଆଗରୁ ଦଳକୁ ସେ ବୁଝିପାରୁନଥିଲେ, ଏକଥା କଂଗ୍ରେସ କହୁଛି। ଆପଣ କହୁଛନ୍ତି ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯେଉଁ ଥିଓରି ଆପଣ ଆଣୁଛନ୍ତି ତା ପଛରେ କ'ଣ ଆଧାର ଅଛି? କାରଣ ଆମେ ମୁଁ ପ୍ରଥମେ ଆପଣଙ୍କୁ ପଚାରିଥିଲି ଯେ ମୟୂରଭଞ୍ଜରେ ଦୂରେଇ ଦେଲେ, କଳାହାଣ୍ଡିରେ ପାଖକୁ ନେଲେ, ଆ ପଛର ରହସ୍ୟ କ'ଣ, ରଣନୀତି କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଡ଼ିଏ କଥା କହିବାକୁ ଚାହେଁ। ପ୍ରଥମ କଥା ହେଉଛି ଯେ ପୋଲିସ ଯେତେବେଳେ ଆସିକିରି ବୟାନବାଜି ଦେଲା, ବର୍ତ୍ତମାନ ସୁଦ୍ଧା ପୋଲିସ କହିପାରିଲା ନାହିଁ ଯେ ମମିତାକୁ ଗୋବିନ୍ଦ ସାହୁ କାହିଁକି ମାରିଲା, ତା କଥା ବର୍ତ୍ତମାନ ସୁଦ୍ଧା କହିପାରିଲା ନାହିଁ। ଅନୈତିକ ସମ୍ପର୍କ କଥା ପୋଲିସ ପ୍ରଥମରୁ ହିଁ କହୁଛି ଯେ ଗୋବିନ୍ଦଙ୍କର ଅନୈତିକ ସମ୍ପର୍କ ଥିଲା, ସେ ଅନୈତିକ ସମ୍ପର୍କ ବାବଦରେ ମମିତା ଜାଣିଥିଲେ, ସେଇଥିପାଇଁ ହତ୍ୟା ତଣ୍ଟି ଚିପି ହତ୍ୟା କରାଗଲା, ଏତିକି ପୋଲିସ ତଦନ୍ତରେ ସୀମିତ ରହିଛି। ଦେଖନ୍ତୁ, ଯୋଉ ପୋଲିସ ଯୋଉ ତଥ୍ୟ ଦଉଛି, ଅନୈତିକ ସମ୍ପର୍କ ଯଦି ତାଙ୍କ ସାଙ୍ଗରେ ଥିଲା, ଏଇଟା ତାଙ୍କ ଦୁଇ ଜଣଙ୍କ ଭିତରର କଥା। ଆକୁ ଯଦି ଆପଣ ଏଠି ସନ୍ଦୀପ ବାବୁ ବସିଛନ୍ତି, ଆପଣ ତାଙ୍କୁ ପଚାରିଲେ ସେ ତର୍ଜମା କରିପାରିବେ ଯେ ଯେଉଁଭଳି ଭାବରେ ପୋଲିସ ଆକୁ ଲିପାପୋଥି କରିବା ପାଇଁ ଚେଷ୍ଟା କରୁଛି, ଘଟଣା ସେଇଆ ନୁହେଁ। ମୋତେ ଗୋଟେ କଥା ବୁଝେଇ ଦିଅନ୍ତୁ, ଆପଣଙ୍କର ଗୋଟେ ପିଲାକୁ, ଗୋଟେ ଝିଅକୁ ଘରୁ ଉଠେଇକିରି ଗୋବିନ୍ଦ ସାହୁ ନେଲା, ନେଇକି ତାର ତଣ୍ଟି ଚିପିକିରି ମାରିଲା, ତଣ୍ଟି ଚିପି ମାରିକିରି ଦିନେ କୁଆଡ଼େ ତାକୁ ଗାଡ଼ି ଭିତରେ ଥୋଇଲା ଏବଂ ତାକୁ ପିସ୍ ପିସ୍ କରି ଦଶ ଖଣ୍ଡ କରି କାଟିଲା, ଦଶ ଖଣ୍ଡ କରି କାଟିଲା ପରେ ତାକୁ ନେଇକିରି ପୋଡ଼ିଲା, ତାକୁ ପୋଡ଼ି ସାରିଲା ପରେ ତାକୁ ନେଇକିରି ପୋତିଲା, କେଉଁଠି ପୋତିଲା ନା, ସିଏ ହେଉଛି ମୋ ସରକାର 5T ର ପଡ଼ିଆ, ଯେଉଁଟାକି ବିନା ଟେଣ୍ଡରରେ କାମ ହୁଏ, ତାର ମାଲିକ ଜଣେ ଜେଇ, ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଜଣେ SDO। ବର୍ତ୍ତମାନ ସେମାନେ କେହି ପଦାକୁ ଆଇଲେ କି, ତାଙ୍କ ପଡ଼ିଆକୁ କେମିତି ଇଏ ଖୋଳିଲା ତାର ଉତ୍ତର ଆସିଲା କି ବର୍ତ୍ତମାନ ସୁଦ୍ଧା? ପୁରା 5T ତା ଦେହରେ ଜଡିତ ଅଛି। ତେଣୁ ଗୋଟେ ଏଡ଼େ ବଡ଼ ଘଟଣା ହେଇଗଲା, ୟା ଦେହରେ ପୋଲିସ କେତେ ଜଣଙ୍କୁ ଆରେଷ୍ଟ କଲା, ରାଧେ ଗୋବିନ୍ଦ 2, ଆଉ କେହି ନାହାନ୍ତି। କ'ଣ ଇଏ ଦି ଜଣ ଏତେ କଥା କରିଦେଲେ, ଏବଂ ୟା ପଛର କାରଣ କ'ଣ? ଏବଂ ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନେଲେ ନାହିଁ ତାଙ୍କ ସଭାକୁ ବାରିପଦାରେ, କାହିଁକି ନେଲେନି ନା, ସେତେବେଳେ ପର୍ଯ୍ୟନ୍ତ ସେ ନିର୍ଣ୍ଣୟ କରିପାରୁନଥିଲେ କ'ଣ ହେଇଛି। ଯେଉଁ 20-21 ଦିନ ସମୟ ତାଙ୍କୁ ମିଳିଲା, ତା ଭିତରେ ଦିବ୍ୟଶଙ୍କର ବାବୁ ସବୁ ଜିନିଷ ଦେଖେଇବାରେ ସଫଳ ହେଲେ ଯେ କେଉଁ କେଉଁ ମନ୍ତ୍ରୀମାନେ ଆଧାରେ ଅଛନ୍ତି,
ଆପଣଙ୍କର ମନେ ଥିବ ମୁଖ୍ୟମନ୍ତ୍ରୀ ଯାଇଥିଲେ ଗୋଟେ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିବାକୁ, ସେତେବେଳେ ବାବୁମାନେ ଅଲଗା ଜାଗାରେ ସରକାରୀ ଜାଗାରେ ନ ରହିକିରି ସେଇ କଲେଜରେ ରହିଥିଲେ। କୋଉ କଲେଜରେ ରହିଥିଲେ? ମହାଲିଙ୍ଗ କଲେଜରେ। କ'ଣ ତଥ୍ୟ ଅଛି କୁହନ୍ତୁ ଆପଣଙ୍କୁ। ବୁଝେଇବାରେ ସଫଳ ହେଇଛନ୍ତି ଦିବ୍ୟଶଙ୍କର, ଭିଡିଓ ଦେଖେଇଛନ୍ତି, ଏଇ ମାନେ ଅଛନ୍ତି, ଆପଣଙ୍କ ଲୋକ ବି ତା ଦେହରେ ଅଛନ୍ତି, ଏ ସବୁ କଥା ଦେଖେଇଛନ୍ତି। ଦେଖେଇ ସାରିଲା ପରେ କେବଳ ଅଭିଯୋଗ କରିଦେଲେ ହବ ନାହିଁ। ଶାସକ ବିଜେଡ଼ି ଯାହା କହୁଛି, ଯଦି ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ କିଛି ଅଛି, ସେ ତଥ୍ୟ ପ୍ରମାଣ ଆପଣ ଦିଅନ୍ତୁ। ଆପଣ ଏବେ କହୁଛନ୍ତି ଯେ ପୂର୍ବରୁ ଯେଉଁ ପ୍ରୋଗ୍ରାମ ହେଇଥିଲା କଳାହାଣ୍ଡିରେ, ଅନେକ ମନ୍ତ୍ରୀ ଯାଇଥିଲେ, ମହାଲିଙ୍ଗ କଲେଜରେ ରହିଥିଲେ, ସେ ମନ୍ତ୍ରୀମାନଙ୍କ ନାଁ ଆପଣ କୁହନ୍ତୁ। ଆମେ ଯାହା ଦେଖିଛୁ ଗଣମାଧ୍ୟମରେ ପୂର୍ବରୁ ଆସିଛି, ପ୍ରତାପ ଜେନା ଯାଇଛନ୍ତି ସେଠିକି ହେଲିକପ୍ଟରରେ, କିନ୍ତୁ ଆପଣ କହୁଛନ୍ତି ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଅନେକ ମନ୍ତ୍ରୀ ଯାଇଛନ୍ତି, କିଏ ସେ ମନ୍ତ୍ରୀ, କେବେ ରହିଥିଲେ, କେଉଁଠି ରହିଥିଲେ, ନିର୍ଦ୍ଦିଷ୍ଟ ଭାବରେ କ'ଣ ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ ଅଛି? ଦେଖନ୍ତୁ, ମୋ ପାଖରେ ଯଦି ତଥ୍ୟ ପ୍ରମାଣ ଥାନ୍ତା ମୁଁ ତ ଆଜ୍ଞା କୋର୍ଟରେ ଯାଇକିରି କେସ୍ କରନ୍ତି। ଆମେ ଯେଉଁ କଥାକୁ ଯାହା ଦିବ୍ୟଶଙ୍କର ମିଶ୍ର ତାଙ୍କ ପାର୍ଟିରେ କହୁଛନ୍ତି, ଯାହା ପ୍ରତାପ ଜେନା ତାଙ୍କ ପାର୍ଟିରେ କହୁଛନ୍ତି, ଇଏ ସବୁ ତାଙ୍କ ପାର୍ଟିର କଥା, ଏବଂ ତାଙ୍କ ପାର୍ଟି ଭିତରେ ଏଇ କଥା ଆସୁଛି ଯେ ସେମାନେ ସେଇଠିକି ଯାଆନ୍ତି, ଅଧିକାଂଶ ସମୟରେ ରୁହନ୍ତି, ଏ କଥା ତାଙ୍କ ପାର୍ଟିରୁ ମିଳୁଛି, ମୋ ପାର୍ଟିରୁ ମୁଁ କହୁ ନାହିଁ। ଇଏ ସବୁ ସେଇମାନେ କହିଛନ୍ତି। ସେମାନେ କେବେ କହିନାହାନ୍ତି ଯେ ପୂର୍ବ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବେଳେ ମନ୍ତ୍ରୀ ଯାଇକି ମହାଲିଙ୍ଗ କଲେଜରେ ରହିଥିଲେ। ଆପଣ ଏ ତଥ୍ୟ ପାଇଲେ କୋଉଠୁ? ଆମେ କଥା କହୁଛୁ, ଆମେ ତ ସେଠିକି ଯାଇନୁ। ଆମେ ଯାହା କହୁଛୁ ସେଇଠିକା ଲୋକଙ୍କର ଯୋଉ କଥା ଯାହା ଗଣମାଧ୍ୟମରେ ଆସିଛି ତା ଆଧାରରେ କହୁଛୁ। ତେଣୁ ମୁଖ୍ୟମନ୍ତ୍ରୀ ସବୁ ଜାଣିଛନ୍ତି, ଜାଣିବା ପରେ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏ ସବୁ କଥା ଜାଣିଛନ୍ତି, ଜାଣିନାହାନ୍ତି ମିଛ। ପ୍ରଶ୍ନ ଆଉଥରେ ଦୋହରାଇବା ପାଇଁ ଚାହୁଁଛି, ଏବେ ଯୋଉ କଥା ଆପଣ କହିଲେ ଯେ ପ୍ରତାପ ଜେନା ହୁଅନ୍ତୁ ବା ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ଏଇମାନଙ୍କ କଥାକୁ ଆଧାର କରିକି ଆପଣ କହୁଛନ୍ତି, ଏମାନେ କେଉଁଠି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପୂର୍ବ କାର୍ଯ୍ୟକ୍ରମ ବେଳେ ଅନ୍ୟ ମନ୍ତ୍ରୀମାନେ ମହାଲିଙ୍ଗ କଲେଜରେ ରହିଥିଲେ, କହିଛନ୍ତି କେବେ? ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଯେ ବିଭିନ୍ନ ଭିଡ଼ିଓ ସେ କଲେଜର, କିଛି ଛାତ୍ର, ପୁରୁଣା ଛାତ୍ର, କିଏ ଜଣେ କର୍ମଚାରୀ, ପୁରୁଣା ହେଡ଼ମାଷ୍ଟର, ଏ ସମସ୍ତଙ୍କର କଥାକୁ ଆପଣ ଯଦି ଷ୍ଟଡି କରିବେ ଆପଣ ଦେଖିବେ ଯେ ଅନେକ ସମୟରେ ଏମାନେ ସେଠିକି ଯାଉଥିଲେ ଏବଂ ସେହି ସମୟରେ ମଧ୍ୟ ଯାଇଥିଲେ। ଆଜି ତଦନ୍ତ କରାଯାଉ, ସେହି ସମୟରେ ଯେଉଁ ମନ୍ତ୍ରୀମାନେ ଯାଇଥିଲେ କେଉଁଠି ରହିଥିଲେ ତାକୁ ଖୁଲାସା କରନ୍ତୁ, ଆମେ ଭୁଲ ବୋଲି ପ୍ରମାଣିତ ହେଇଯିବୁ। ସେମାନେ ପ୍ରମାଣ କରନ୍ତୁ ଏମାନେ କେଉଁଠି ଯାଇକିରି ଥିଲେ, କେଉଁ ରେଜିଷ୍ଟରରେ ତାଙ୍କର ନାଁ ଲେଖା ହେଇଥିବ, ଯଦି ସର୍କିଟ ହାଉସ୍ରେ ଥିଲେ, କେଉଁ ହୋଟେଲରେ ଥିଲେ, ଜଣାପଡ଼ିଯିବ। କିନ୍ତୁ ଆପଣଙ୍କ ପାଖରେ କିଛି ନାହିଁ, ନିର୍ଦ୍ଦିଷ୍ଟ ତଥ୍ୟ ପ୍ରମାଣ ନାହିଁ ଯେ ସେଇ କଲେଜରେ ଥିଲେ। ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି। ଜ୍ଞାନଦେବ ବାବୁ, ଏଇଠି ଗୋଲକ ବାବୁ ଯେଉଁ ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ସେ ଅଭିଯୋଗର ଆଧାର କ'ଣ ତ ଜଣାପଡ଼ୁନି, ଗୋଲକ ବାବୁ କହୁନାହାନ୍ତି, କିନ୍ତୁ ସେ କହୁଛନ୍ତି ପୂର୍ବରୁ ଅନେକ ମନ୍ତ୍ରୀ ଯାଇକି ପ୍ରୋଗ୍ରାମ ବେଳେ ସେଇଠି ମହାଲିଙ୍ଗ କଲେଜରେ ରହିଛନ୍ତି, ତେଣୁ ସେମାନଙ୍କର ମୁଖା ଖୋଲିଯିବ, ସେ ତଥ୍ୟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦେଇଦେବେ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ପାଖରେ ବସେଇଲେ। ଶୁଣନ୍ତୁ, କିଛି ଦିନ ତଳେ ମନ୍ତ୍ରୀ ଅରୁଣ ସାହୁଙ୍କ ବିରୁଦ୍ଧରେ ମଧ୍ୟ ପରୀ ହତ୍ୟାକାଣ୍ଡର ଗୋଟେ ଅଭିଯୋଗ ଆସିଥିଲା। ସାରା ଓଡ଼ିଶାରେ ମଧ୍ୟ ଅନୁରୂପ ଭାବରେ ବିଭିନ୍ନ ପ୍ରକାର ଆନ୍ଦୋଳନ ମୁଣ୍ଡ ଟେକିଥିଲା, ବିଭିନ୍ନ ବିରୋଧୀ ଦଳ ମଧ୍ୟ କରିଥିଲେ। ତାପରେ ଆପଣ ଦେଖିବେ, ଯେତେବେଳେ ପିପିଲି ନିର୍ବାଚନ ହେଲା, ସେତେବେଳେ ଅରୁଣ ସାହୁଙ୍କୁ ସେ ପ୍ରଚାର କମିଟିରେ ରଖିଲେ ନାହିଁ। ଆଚ୍ଛା, ପ୍ରତାପ ଜେନାଙ୍କ ବିରୁଦ୍ଧରେ ମଧ୍ୟ କୁଳମଣି ବରାଳ ହତ୍ୟାକାଣ୍ଡରେ ମଧ୍ୟ ଏ କଥା ଉଠିଥିଲା, ପ୍ରତାପ ଜେନାଙ୍କୁ ମଧ୍ୟ ରଖିଲେ ନାହିଁ, ଏ କଥା ସମସ୍ତେ ଜାଣିଛନ୍ତି। ଅତୀତରେ ତ ମୁଖ୍ୟମନ୍ତ୍ରୀ ବହୁତ କଥା ଦେଖେଇଛନ୍ତି, ଚକମା ଦେଖେଇଛନ୍ତି ଲୋକଙ୍କୁ, ଏଥରକ ଚକମା ଦେଖେଇବାଟା ଆଉ ବୋଧେ ସେ ଉଚିତ ମନେ କଲେନି, ଯେ ଲୋକଙ୍କୁ ମୁଁ ଠକି ଠକି ଜନତାଙ୍କୁ ହେଇଛି, ମୁଁ ନେତା ସଭାରେ ମୁଁ ମିଛ ବକ୍ତୃତା ଦେଉଛି, ଏ ଯେଉଁ କଥା ଆମର ବେଳେବେଳେ କଥା ଉଠେ, ତେଣୁ ସିଏ ତାଙ୍କର କିଏ ମନ୍ତ୍ରୀ କେଉଁଠି ରହିଲେ ନ ରହିଲେ ଆମର କିଛି ଜାୟଜ ନାହିଁ। ମୋର କହିବାର କଥା ଅଛି ଯେ ଆମ ଦଳର ଡିମାଣ୍ଡ ହେଉଛି ଯେ ମମତା ମେହର ହତ୍ୟାକାଣ୍ଡର ପର୍ଦ୍ଦାଫାସ କେବେ ପୋଲିସ କରିବ, ନମ୍ବର ୱାନ୍। ଠିକ ଅଛି, ଯଦି ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଏଇଠି ଯେଉଁ କଥା ଆପଣ କହିଲେ ଆଉ ଟିକେ କ୍ଲିୟର କରିଦିଅନ୍ତୁ। ଆପଣ କହିଲେ ଯେ ଅରୁଣ ସାହୁଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ପ୍ରତାପ ଜେନାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ଏ ସାଙ୍ଘାତିକ ଅଭିଯୋଗ ଆସିଥିଲା, ଏମିତିକି ପ୍ରତାପ ଜେନାଙ୍କ ବିରୁଦ୍ଧରେ 302 ଦଫା ମଧ୍ୟ ଲାଗିଥିଲା। ତ ଏଠି କଥା ଉଠୁଛି ଯେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରଚାରରୁ କେବଳ ଦୂରେଇ ଦେଇଥିଲେ, ଦଳରୁ କିମ୍ବା ମନ୍ତ୍ରିମଣ୍ଡଳରୁ ଦୂରେଇ ନଥିଲେ। ଯଦି ପୂର୍ବରୁ ଯେଉଁ ଟିକେ ଟିକେ ଅଭିଯୋଗ ଆସିଲେ, ଯେମିତି ସାଡ଼ୋ ଅଫ୍ କରପ୍ସନ୍ କଥା ଉଠୁଛି, ସେତେବେଳେ ସାଙ୍ଗେ ସାଙ୍ଗେ ଦୂରେଇ ଦେଉଥିଲେ, ମନ୍ତ୍ରିମଣ୍ଡଳରୁ କାଢ଼ି ଦେଉଥିଲେ।
ଏବେ କାହିଁକି ମୁଖ୍ୟମନ୍ତ୍ରୀ ସାହସ କୁଳେଇ ପାରୁନାହାନ୍ତି, ସାହସ ଜୁଟେଇ ପାରୁନାହାନ୍ତି ଏସବୁ ବଦନାମ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ? ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ 2000 ରୁ 2009 ଭିତରେ କିଛି ଆକ୍ସନ୍ ନେଇକରି ସେ ଓଡ଼ିଶାର ପୁରପଲ୍ଲୀରେ ନିଜର ପରିଚିତ ବଢ଼େଇବା ପାଇଁ ଚାହିଁଥିଲେ। ସେ ଜାଣିଛନ୍ତି ଓଡ଼ିଆ ଲୋକମାନେ କାହିଁକି ଏ କଥାକୁ ଟିକେ ଭଲ ଭାବନ୍ତି ଯେ ଆଜି ଆ ଉପରେ ଆକ୍ସନ୍ ହେଲା, ଆଜି ଏ ମନ୍ତ୍ରୀ ସସ୍ପେଣ୍ଡ ହେଲା, କାଲି ଏ IPS ଅଫିସର ଆରେଷ୍ଟ ହେଲା, ସେ IAS ଅଫିସର ଆରେଷ୍ଟ ହେଲା। ମୁଁ ଗୋଟେ ଉଦାହରଣ ଦେଉଛି, ସଞ୍ଜୟ ମାରିକିଙ୍କି ସେ ସସ୍ପେଣ୍ଡ କରିଥିଲେ, କିନ୍ତୁ ସେଇ ସଞ୍ଜୟ ମାରିକି କେତେବେଳେ ସଞ୍ଜୀବ ମାରିକି କେତେବେଳେ DG କଲେ ଓଡ଼ିଶା ଲୋକ ଜାଣିପାରିଲେନି। ସେଇଠି ପ୍ରଶାନ୍ତ ନନ୍ଦକୁ ସେ ମନ୍ତ୍ରିମଣ୍ଡଳରୁ ବିଦା କରିଥିଲେ କରପ୍ସନ୍ ଚାର୍ଜେସ୍, ତାଙ୍କୁ ଆଣି କେତେବେଳେ ରାଜ୍ୟସଭା MP କଲେ କେହି ଜାଣିଲେ ନାହିଁ। ତେଣୁ ଏ କଥା କରିବାରେ ସେ ମାହିର ଲୋକ, ସିଏ ଲୋକଙ୍କ ପାଖରେ ନିଜର ପରିଚିତ ବଢ଼େଇକିରି ପପୁଲାରିଟି ବଢ଼େଇବା ପାଇଁ ସିଏ ଏସବୁ କାମ କରନ୍ତି। ସିଏ ଏଗୁଡ଼ା ସେ ଜାଣି ଶୁଣିକିରି କରନ୍ତି, ଏମିତି ଆପଣ ଭାବନ୍ତୁନି ସେ ଗୋଟା କ'ଣ ମନ ଇଚ୍ଛା କରିଦେଉଛନ୍ତି। ସେ ହି ଇଜ୍ ଭେରି ମାଷ୍ଟର ମାଇଣ୍ଡେଡ୍ ଏବାଉଟ୍ ଦିସ୍। ସେ ଲୋକଙ୍କ ମେମୋରିକି ବୁଝିଛନ୍ତି, ଲୋକ କେତେ ଦିନ ମନେ ରଖିବେ ତାପରେ ଭୁଲିଯିବେ, ଇଏ କଥା ସେ ଭଲ ଭାବରେ ବୁଝୁଛନ୍ତି। ନହେଲେ ଗୋଟେ ଲୋକର ପପୁଲାରିଟି ବଢ଼ୁଛି କିନ୍ତୁ ପରଫର୍ମାନ୍ସ ନାହିଁ। ଓଡ଼ିଶା ଦିନକୁ ଦିନ ଗରିବ ହୋଇଯାଉଛି, ଓଡ଼ିଶା ନାରୀ ନିର୍ଯାତନରେ ତଳ ଆଡ଼ୁ ଆସି ତୃତୀୟରେ ପହଞ୍ଚିଛି। ଇଏ ସବୁ କଥା ମାନେ ଯେତେବେଳେ ଓଡ଼ିଶା କୁଖ୍ୟାତି ବଢ଼ି ବଢ଼ି ଚାଲିଛି ସେତେବେଳେ ସିଏ ନିଜର ସୁଖ୍ୟାତି ବଢ଼େଇଛନ୍ତି। ତେଣୁ ଆଜି ମୁଁ ଭାବୁଛି ଇଏ ବୋଧେ ସମୟ ଆସିଛି, ଆଉ ଭଗବାନ ବୋଧେ ତାଙ୍କୁ ସହିବା ପାଇଁ ଆଉ ମାନେ ପ୍ରସ୍ତୁତ ନାହାନ୍ତି। ସିଏ ନିଜର ମୁଖା ନିଜେ ଖୋଲିଦେଲେ, ଆଜି ଦିବ୍ୟଶଙ୍କର ଭଳିଆ ଗୋଟେ ଦାଗିକି ପାଖରେ ବସେଇକିରି ସେ ଜଣେଇ ଦେବାକୁ ଚାହିଁଲେ ଯେ ମୁଁ ମଧ୍ୟ IAM ପାର୍ଟ ଅଫ୍ ଇଟ୍, ମୁଁ ମଧ୍ୟ ତାଙ୍କ ଭିତରେ ଜଣେ। କାହିଁକି ନା ଗୋଟେ ପାଣି ତଳ ଟ୍ୟାପ୍ରେ ଶାନ୍ତିଭୂଷଣ ବାବୁ ଲୁଣା ପାଣି ବାହାରିବ, କିନ୍ତୁ ଟାଙ୍କି କହୁଛି ମୁଁ ସ୍ୱଚ୍ଛ। ତେଣୁ ତଳ ଟ୍ୟାପ୍ରେ ଲୁଣା ପାଣି ବାହାରୁଛି ମାନେ ଟାଙ୍କିରେ ନିଶ୍ଚିତ ଲୁଣା ପାଣି ପଶିଛି। ତେଣୁ ଇଏ ସବୁବେଳେ କହିପଟରେ ଆପଣ କହୁଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଥିରେ ସମ୍ପୃକ୍ତ ବୋଲିକି ସେ ଜଣେଇଦେଲେ, କିନ୍ତୁ ଅପରପକ୍ଷରେ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଲେ, ବିରୋଧୀ ଦୀର୍ଘ ଦିନ ଧରି ଯେଉଁ ଆନ୍ଦୋଳନ କରୁଛନ୍ତି ସେ ଚାପ୍ଟର କ୍ଲୋଜ୍ ହେଲା ବୋଲି ଏ ବାର୍ତ୍ତା ଦେଲେ। ମୁଁ ଆସିବି ଆପଣଙ୍କ ପାଖକୁ ସମୟ ଯଦି ହୁଏ ଲାଷ୍ଟ କମେଣ୍ଟ ସନ୍ଦୀପ ବାବୁ ଆପଣଙ୍କ ପାଖରୁ, ଏଥିରେ ଆଜି ଯେଉଁ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦେଲେ, ଗୋଟିଏ ପଟେ ପୋଲିସର ଇନ୍ଭେଷ୍ଟିଗେସନ୍, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ଆକୁ ଯଦି ଆପଣ ତୁଳନା କରିବେ ଏଥିରୁ ସାଧାରଣ ଲୋକ କ'ଣ ବୁଝିବେ ଯେ ମମିତା ମର୍ଡର୍ ମିଷ୍ଟ୍ରି ଏଇଠି ଚାପ୍ଟର କ୍ଲୋଜ୍, ନା ଆଉ ତଦନ୍ତ ଆଉ କିଛି ଆଗକୁ ଯାଇପାରେ, ଆଉ କିଛି ନୂଆ ରହସ୍ୟ ଖୋଲିପାରେ? ଆପଣଙ୍କ ପ୍ରଶ୍ନରେ ଆପଣ ଉତ୍ତର ଦେଇଦେଇଛନ୍ତି ସତ୍ୟ ଆଜ୍ଞା, କି ମୁଖ୍ୟମନ୍ତ୍ରୀ ଯୋଉ ହିସାବରେ ଆଜି ଗୋଟେ ପ୍ରଶ୍ରୟ ଦେଇଛନ୍ତି ଆଉ ତାଙ୍କ ଉପରେ ହାତ ରଖିଛନ୍ତି, ପ୍ରଚ୍ଛନ୍ନ ହାତ ମୋର ଅଛି, କିଛି ଚିନ୍ତା କରିବାର ନାହିଁ। ଏଥିରୁ ଆପଣ କ'ଣ ଜାଣିବେ? ଆପଣଙ୍କୁ କେବଳ ଗୋଟେ ଉଦାହରଣ ଦେବି, ବିହାରରେ ବି ଏଭଳିଆ ଗୋଟେ କେଲେଙ୍କାରୀ 2-3 ବର୍ଷ ତଳେ ମୁଜଫରପୁରରେ ଘଟିତ ହେଇଥିଲା, ସେତେବେଳେ CBI ଏନ୍କ୍ୱାରି ହେଇଥିଲା, ସେତେବେଳେ ବି ଏମିତି ଗୋଟେ ଛାତ୍ରାବାସରେ ଏଭଳିଆ କାର୍ଯ୍ୟକଳାପ ହଉଥିଲା ଯୋଉଥିରେ କି ବହୁତ ଗୁଡାଏ ନେତା ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିଙ୍କୁ ସେତେବେଳେ ଆରେଷ୍ଟ କରାଯାଇଥିଲା। ସେ ଯୋଉ ଷ୍ଟୁଡେଣ୍ଟ ଯୋଉ ଗର୍ଲସ ହାଇସ୍କୁଲ ଥିଲା ତାର ମାଲିକକୁ ବି ଗିରଫଦାର କରାଯାଇଥିଲା। ତା ଛଡା ଛଡା ଯେତେ ସବୁ ମିନିଷ୍ଟର୍ସ ଥିଲେ ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେଇଥିଲା। ଆଉ ଗୋଟେ ଉଦାହରଣ ଦେବି, କିଛି ବର୍ଷ ତଳେ ଆମମାନେ ଦେଖିଥିଲୁ ଉତ୍ତରପ୍ରଦେଶରେ 2 ଜଣ ଦଳିତ ଝିଅଙ୍କ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା, ଯେତେବେଳେ ତାଙ୍କର ଶବ ମିଳିଥିଲା, ସେତେବେଳେ ସାରା ଭାରତ ବର୍ଷ ସାରା ଗୋଟେ ଡିବେଟ୍ ଚାଲିଥିଲା କି ଆଜି ଆମ ଦେଶରେ ମହିଳା ସୁରକ୍ଷିତ କି। ଆଉ ସେତେବେଳେ ଆମେ ଓଡ଼ିଶାରେ ଦେଖିଥିଲୁ ଯେ ଓଡ଼ିଶାକୁ ସବୁବେଳେ ଲୋକମାନେ କହୁଥିଲେ କି ମହିଳାଙ୍କ ପାଇଁ ସବୁଠୁ ସୁରକ୍ଷିତ, କିନ୍ତୁ NCERB ଡେଟା ଯୋଉଟା ଜ୍ଞାନବାବୁ ଏବେ କହିଲେ, ଆପଣ ଯଦି ଦେଖିବେ ବିଗତ କିଛି ବର୍ଷରେ ମହିଳାମାନଙ୍କ ସ୍ଥିତି, କ୍ରାଇମ୍ ଏଗେନ୍ଷ୍ଟ ୱୁମେନ୍ ଯୋଉଟା କୁହନ୍ତି, ଓଡ଼ିଶା ସବୁବେଳେ 2-3 ପୋଜିସନରେ ରହିଛି, ଆଉ ଏ ବର୍ଷ ଆପଣ ଯଦି ଦେଖିବେ ତାହେଲେ 2ରେ ରହିଛି। 2020 ବର୍ଷରେ ଆପଣ ଦେଖିଥିବେ ଯଦି ବା ସବୁଆଡେ ଲକଡାଉନ ଥିଲା ତତ୍ସତ୍ତ୍ୱେ ଯଦି 2ରେ ଅଛି, ଆଜିକାର ସମୟରେ ଏଭଳିଆ ଯେମିତି ଘଟଣା ଘଟୁଛି କାଲିକି ଏଭଳିଆ ଘଟଣା ନ ହେବ ବୋଲି କିଏ ଆଉ କହିପାରେ? ଯଦି ଆଜି ଠିକ ଭାବରେ ଏହାର ଅନୁସନ୍ଧାନ ହେବନି, ନ୍ୟାୟ ମିଳିବନି, ଓଡ଼ିଶାରେ ଅରାଜକତା ହେବ, ଓଡ଼ିଶାରେ କେହି ଆଉ ବୁଝିବେନି ଯେ ନ୍ୟାୟ କ'ଣ, ନ୍ୟାୟ ବ୍ୟବସ୍ଥା କ'ଣ। ତ ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଏହା ଗୁରୁ ଦାୟିତ୍ୱ ଯେ ଗୋଟେ ମେସେଜ ଦେବା କଥା, ଏଇଟା ହେବା କଥା ନୁହେଁ ଯେ ହି ଇଜ୍ ଡିଫେଣ୍ଡିଂ ଦି ଇନ୍ଡିଫେନ୍ସିବୁଲ, ଯୋଉଟାକି ଆଜି ଆମ କଳାହାଣ୍ଡିରେ ଯୋଉ ଯୋଉ କାର୍ଯ୍ୟକ୍ରମ ହେଲା ସେଥିରୁ ଯଦି ଆପଣ ଦେଖିବେ ବେଳେବେଳେ ଲାଗେ ଇଜ୍ ହି ଡିଫେଣ୍ଡିଂ ଦି ଇନ୍ଡିଫେନ୍ସିବୁଲ, ସେଭଳିଆ କିଛି ଗୋଟେ ଡିଫେଣ୍ଡ କରୁଛନ୍ତି କି ଯୋଉଟାକି ମାନେ କରିବା କଥା ନୁହଁ। ଯଦିଓ ସେ ଗୋଟେ ନିଜର ଗୋଟେ କ୍ଲିନ୍ ଇମେଜ୍, ଗୋଟେ ଟେଫ୍ଲନ୍ ଇମେଜ୍ ସବୁବେଳେ ଗୋଟେ 21 ବର୍ଷ ରଖିଛନ୍ତି, କିନ୍ତୁ ଆଜି ସମୟ ଆସିଯାଇଛି କି ତାଙ୍କର ବି ଯେ 20-21 ବର୍ଷ ଯୋଉ ଶାସନ କାଳ ରହିଛି ତାକୁ ନିଶ୍ଚିତ ଭାବରେ ଓଡ଼ିଆ ଓଡ଼ିଶାର ଜନତା ଆଉ ଓଡ଼ିଶା ବାହାରେ ବି ତାକୁ ତର୍ଜମା କରିବା କଥା କି କେତେ ଦୂର ସିଏ ସତ କହୁଛନ୍ତି। ଲୋକେ ତର୍ଜମା କରିବେ ଯେହେତୁ ଲୋକଙ୍କ ଭିତରେ ଆକ୍ରୋଶ ବଢୁଛି। ସନ୍ଦୀପ ବାବୁ ବହୁତ ଧନ୍ୟବାଦ। ଗୋଲକ ବାବୁ ଆପଣଙ୍କ ଲାଷ୍ଟ କମେଣ୍ଟ
ये वर्तमान स्थिति रे बीजेपी ए आंदोलन को आउ आगु को नबो ना मुख्यमंत्री को वार्ता परे आंदोलन रे भट्टा पड़िबो। देखंतु मुख्यमंत्री पूरा पूरी वार्ता दे देले ए सरकार रो जदि चारोटी कथा आपण देखिबे पुरी हत्याकांड रे मंत्री अरुण साहूंकर संपृक्ति एसीएफ सोमरंजन को घटना रे आपणकर विक्रम आरुंकर संपृक्ति एवं महांगार मर्डर केस रे आईन मंत्री प्रताप जेनांकर संपृक्ति एवं आजिर दिव्यशंकर मिश्रंकर ममिता मेहर सांगे संपृक्ति एथिरे स्पष्ट भाव आज मुख्यमंत्री प्रमाणित कले जे मु हत्याकारी मानक सांगेरे अछि जो माने दुष्कर्म करुचंती तांको सांगेरे अछि। ओडिसा रे प्रत्येक दिन पांच जन महिलांक सहित बलात्कार होउची, छह जन महिला प्रत्येक दिन अपहृत होउचंती। ओडिसा सारा भारत वर्ष भितरे दि नंबर जागा रे पहुंचीची। तेणु गोटे वार्ता ओडिसार मुख्यमंत्री देले जे मो शासन रे विजु जनता शासन रे शिशु ओ महिला शॉर्ट रे मोर प्रश्न उत्तर दियंतु बीजेपी आंदोलन को आगु केमिति नबो ये वर्तमान जन आंदोलन में परिणत हो सारी। आप देखु आज पर्यंत इतिहास रे अंजना मिश्रों पर लंबा समय आंदोलन किसी चल ना आज देखो ये आंदोलन तीस दिन में पहुंची ये निश्चित भाव में आगामी दिन में एक जन आंदोलन में परिणत हो। ये नवीन बाबूंर मुखा स्पष्ट भाव से निजे खोली जहाँ लोक मान पाखे पहुंची सारी तेणु ये आंदोलन आहरी तीव्रता भाव में। बहुत बहुत धन्यवाद गोलक बाबू आम सहित थे गोलक बाबू संदीप बाबू थे और ज्ञानदेव बाबू थे समस्त को बहुत बहुत धन्यवाद। आंदोलन को आहुरी आगुक नापी कि विरोधी धमक दे गोटे मस है आंदोलन चली कि अपरपक्ष आप देखिए आज मुख्यमंत्री जो बार्ता दे स्पष्ट जेमती प्रताप जेना अरुण साहू और विक्रम आरुं विरुद्ध अभोग थी कौन से कार्यानुषाना दिव्यशंकर मिश्र विरोध में सामान अभोग थी कार्यानुषाना समय सर प्रश्नकाल ट्विट रखा।